ହସ୍ତଶିଳ୍ପୀ ନିଜେ ବା ଯେଉଁଠି କାମ କରୁଛନ୍ତି ସେଠାରେ ଫ୍ୟାକ୍ଟ୍ରି ପ୍ରଶାସନ ଏହି କଥା ପ୍ରତି ଧ୍ୟାନ ଦେବା ଉଚିତ ଯେ ଏହାଦ୍ୱାରା ସେମାନେ ଦୀର୍ଘାୟୁ ହେବା ସଙ୍ଗେ ସଙ୍ଗେ ନିଜର ପରିବାରର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଏବଂ ପରିବେଶ ପ୍ରତି ମଧ୍ୟ ଧ୍ୟାନ ରଖିବେ ଏବଂ କଳାତ୍ମକ କାର୍ଯ୍ୟ କରି ନିଜର ଓ ଦେଶର ଉନ୍ନତିର ସାଧନ ହୋଇପାରିବେ। ଫ୍ୟାକ୍ଟ୍ରିରେ କର୍ମଚାରୀମାନଙ୍କ ବୟସ ସେବା ପାଇଁ ଆଇନ ଅନୁସାରେ ଅତି କମ୍ରେ 14 ବର୍ଷ ହେବା ଉଚିତ। ଫ୍ୟାକ୍ଟ୍ରିରେ କାର୍ଯ୍ୟ ସମୟ ପ୍ରତିଦିନ ମାନଦଣ୍ଡ 8 ଘଣ୍ଟା, ପ୍ରତି ସପ୍ତାହର ମାନଦଣ୍ଡ 48 ଘଣ୍ଟା। ମହିଳା କର୍ମଚାରୀଙ୍କୁ ସାଧାରଣ ଭାବରେ ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସେବାରେ ନିଯୁକ୍ତ କରିବା ଉଚିତ ନୁହଁ। ଶିଶୁଙ୍କୁ ସ୍ତନପାନ କରାଉଥିବା ମା'ମାନଙ୍କୁ ଶିଶୁଙ୍କୁ 15 ମାସ ହେବା ପର୍ଯ୍ୟନ୍ତ ପ୍ରତିଦିନ 15 ମିନିଟ୍ର 2ଟି ମଧ୍ୟାନ୍ତର ବା ବ୍ରେକ୍ ବେତନ ସହିତ ଦେବା ଉଚିତ। ଗର୍ଭବତୀ ମହିଳାମାନେ ହାଲୁକା କାମ ପାଇଁ ଅନୁରୋଧ କରିପାରିବେ। ଫ୍ୟାକ୍ଟ୍ରିରେ ଯନ୍ତ୍ର ଏବଂ ରସାୟନଗୁଡ଼ିକର ସୁରକ୍ଷିତ ଉପଯୋଗ। ଫ୍ୟାକ୍ଟ୍ରିରେ ପ୍ରଶାସନ ଯେଉଁଠି ଆବଶ୍ୟକ କାରିଗରମାନଙ୍କୁ ବ୍ୟକ୍ତିଗତ ସୁରକ୍ଷିତ ଉପକରଣ ଉପଲବ୍ଧ କରିବେ। ପ୍ରଶାସନ ଏକଥା ନିଶ୍ଚିତ କରିବେ ଯେ ଯନ୍ତ୍ର ସାମଗ୍ରୀ ସୁରକ୍ଷିତ ଏବଂ ଯଥାରୂପ ସଂରକ୍ଷିତ ରହୁ। ସମସ୍ତ ବିଦ୍ୟୁତ ଯନ୍ତ୍ରକୁ ଢାଙ୍କି କରି ରଖାଯିବ ବା ସଂରକ୍ଷିତ କରି ରଖାଯିବ। ପ୍ରଶାସନ କର୍ମଚାରୀମାନଙ୍କ ଆଖିର କ୍ଷତି ହେବାରୁ ଆଉ ଧୂଳି, ଗ୍ୟାସ, ଜ୍ୱାଳା ଏବଂ ବରଫରୁ ସୁରକ୍ଷିତ ରଖିବେ। ପ୍ରଶାସନ ପ୍ରାସାଦ ଏବଂ ଯନ୍ତ୍ର ସାମଗ୍ରୀକୁ ଏମିତି ରଖିବେ ଯେ ଏହାଦ୍ୱାରା ମାନବ ଜୀବନର ସୁରକ୍ଷା ଯେମିତି ପ୍ରଭାବିତ ହେବ ନାହିଁ। ଉତ୍ପାଦନ ପ୍ରକ୍ରିୟାରେ ରାସାୟନିକ ଏବଂ ବିଷାକ୍ତ ପଦାର୍ଥଗୁଡ଼ିକୁ ଯଥାସମ୍ଭବ କମ୍ ପ୍ରୟୋଗ କରିବା ଉଚିତ। କାରଖାନାରେ ଯେଉଁଠି ବିପଜ୍ଜନକ ରସାୟନଗୁଡ଼ିକର ପ୍ରୟୋଗ କରାଯାଏ ତାହାର ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ସ୍ୱଚ୍ଛ ପାଣିର ବ୍ୟବସ୍ଥା କରାଯିବା ଉଚିତ। ପରିବେଶକୁ ରାସାୟନିକ ଦ୍ରବ୍ୟ, ଅଧିକ ଶବ୍ଦ ଓ ଧୂଆଁ ଦ୍ୱାରା ଦୂଷିତ କରାଯିବା ଉଚିତ ନୁହେଁ। ନିଆଁରୁ ସାବଧାନତା। ଫ୍ୟାକ୍ଟ୍ରିରେ ନିଆଁରୁ ବଞ୍ଚିବା ପାଇଁ ପ୍ରଶାସନ ଆବଶ୍ୟକ ସାବଧାନୀ ନେବା ଉଚିତ। ନିଆଁ ଲାଗିଲେ ସବୁ କର୍ମଚାରୀମାନଙ୍କୁ ବଞ୍ଚିକି ବାହାରିବା ପାଇଁ ପ୍ରଶାସନ ଆପତ୍କାଳୀନ ରାସ୍ତା ଉପଲବ୍ଧ କରାଇବ ଆଉ ତାଙ୍କୁ ସୁସ୍ଥିତିରେ ରଖିବ। ନିଆଁ ଲିଭାଇବା ପାଇଁ ଆବଶ୍ୟକ ଉପକରଣ ତଥା ସୁବିଧା ପ୍ରଶାସନ ଦ୍ୱାରା ଉପଲବ୍ଧ କରାଯିବ ଆଉ ତାଙ୍କୁ ସଠିକ ଅବସ୍ଥାରେ ରଖାଯିବ। ଏକ ଦୁର୍ଘଟଣା ବହି ରଖିବା ଉଚିତ। ସ୍ୱାସ୍ଥ୍ୟ ଏବଂ କାରଖାନାର ପରିବେଶ। କାରଖାନାକୁ ସଫା ସୁତୁରା ଏବଂ ସୁବ୍ୟବସ୍ଥିତ ରଖାଯିବା ଉଚିତ। ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ପର୍ଯ୍ୟାପ୍ତ ଅତିକମ୍ରେ 15 ଘନମିଟର ସ୍ଥାନ ରହିବା ଉଚିତ। ପର୍ଯ୍ୟାପ୍ତ ବିଜୁଳି ବ୍ୟବସ୍ଥା, ତାପମାତ୍ରା ନିୟନ୍ତ୍ରଣ ଉପଲବ୍ଧ କରାଯିବା ଉଚିତ। ଅଳିଆ ଆବର୍ଜନା ଏବଂ ଅଣଉପଯୋଗୀ ବସ୍ତୁଙ୍କୁ ଫ୍ୟାକ୍ଟ୍ରିରେ ରଖାଯିବା ଉଚିତ ନୁହେଁ। କର୍ମଚାରୀମାନଙ୍କ ପାଇଁ ପରିଷ୍କାର ପିଇବା ପାଣି ବ୍ୟବସ୍ଥା କରାଯିବା ଉଚିତ। କାରଖାନାରେ ଗ୍ରୀଷ୍ମ ଋତୁରେ ଥଣ୍ଡା ପାଣିର ସୁବିଧା କରାଯିବା ଦରକାର। କାମ ଜାଗାରେ ପର୍ଯ୍ୟାପ୍ତ ପ୍ରସାଧନ ସୁବିଧା ଉପଲବ୍ଧ କରାଇ ତାଙ୍କୁ ସଫାସୁତୁରା ଆଉ ଆରୋଗ୍ୟଦାୟକ ରଖିବା ଦରକାର। ପୁରୁଷ ଓ ମହିଳାମାନଙ୍କ ପାଇଁ ଅଲଗା କକ୍ଷ ଏବଂ ଶୌଚାଳୟ ରହିବା ଆବଶ୍ୟକ। ପରିବେଶ ବ୍ୟବସ୍ଥା। ଫ୍ୟାକ୍ଟ୍ରିରେ ଚାଲୁଥିବା ଗତିବିଧି ଦ୍ୱାରା ପର୍ଯ୍ୟାବରଣକୁ ପ୍ରଦୂଷିତ କରୁଥିବା ଜିନିଷ ଉତ୍ସର୍ଜିତ ହେବା ଉଚିତ ନୁହେଁ ବା ନକାରାତ୍ମକ ମାତ୍ରାରେ ଉତ୍ସର୍ଜିତ ହେବା ଉଚିତ ନୁହେଁ। କୌଣସି ବି ବ୍ୟକ୍ତି ଜାଣିବୁଝି କୌଣସି ବି ବିଷାକ୍ତ ବା ପ୍ରଦୂଷିତ ପଦାର୍ଥକୁ ପ୍ରବାହ, କୂଅ, ଗଡ଼ିଆରେ ବା ମାଟି ଉପରେ ପକାଇବା ଉଚିତ ନୁହେଁ। ହସ୍ତଶିଳ୍ପୀମାନଙ୍କ ପାଇଁ ସୁରକ୍ଷା ନୀତି। ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନାଗୁଡ଼ିକ ମାଧ୍ୟମରେ କାରିଗରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ନୀତି ଲାଗୁ କରାଯାଇଛି। ହସ୍ତଶିଳ୍ପ କାରଖାନାକୁ ଆପାତକାଳୀନ ଯନ୍ତ୍ର, ଆଲାର୍ମ, ଇଣ୍ଟରକମ୍ ଟେଲିଫୋନ୍, ଫାୟାର ଏକ୍ସଟିଙ୍ଗ୍ୱିସର୍, ପ୍ରାଥମିକ ଉପଚାର ପେଟି ବ୍ୟବସ୍ଥା ସହିତ ଭୂମିକମ୍ପ ଏବଂ ରାସାୟନିକ ଦୁର୍ଘଟଣା ଭଳି ଆପାତକାଳୀନ ପରିସ୍ଥିତି ସମୟରେ କାରିଗରମାନଙ୍କ ପାଇଁ ସୁରକ୍ଷିତ ମାର୍ଗର ବ୍ୟବସ୍ଥା କରିବା ଅନିବାର୍ଯ୍ୟ ଅଟେ। କାରିଗରମାନେ ଆଘାତରୁ ରକ୍ଷା ପାଇବା ପାଇଁ ହାତରେ ଗ୍ଲାଭ୍ସ, ଗମ୍ବୁଟ୍ସ ଏବଂ ଆଖିର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଚଷମା ଯୋଗାଇଦେବା ଆବଶ୍ୟକ। ବିଶେଷ ଭାବରେ ଗ୍ଲାସ୍ କାରଖାନା, ଚିନାମାଟିର ବାସନ ତିଆରି ଏକକରେ ହସ୍ତଶିଳ୍ପୀମାନଙ୍କୁ ଶ୍ୱାସ ସମ୍ବନ୍ଧୀୟ ଘାତକ ରୋଗରୁ ରକ୍ଷା କରିବା ପାଇଁ ଉପଯୁକ୍ତ ଭେଣ୍ଟିଲେସନ୍ର ସୁବିଧା ସହିତ ମାସ୍କ ଏବଂ ଫିଲ୍ଟର ପ୍ରଦାନ କରାଯିବା ଉଚିତ।
ହସ୍ତଶିଳ୍ପୀମାନଙ୍କର ଆଖି ଥକିଯିବା ସମସ୍ୟାକୁ ଦୂର କରିବା ପାଇଁ ଉପଯୁକ୍ତ ଆଲୋକର ବ୍ୟବସ୍ଥା କରାଯିବା ଦରକାର। ସୁରକ୍ଷାତ୍ମକ ଉପକରଣ ସହିତ ପରିଷ୍କାର ପାଣି, ଉପଯୁକ୍ତ ସ୍ୱଚ୍ଛତା ସୁବିଧା ଏବଂ ସ୍ୱୀକାର୍ଯ୍ୟ ସ୍ତରର ଶବ୍ଦ କରୁଥିବା ମେସିନ୍ର ଉପଲବ୍ଧତା ସୁନିଶ୍ଚିତ କରାଯିବା ଆବଶ୍ୟକ। ସଂଗଠନ ଦ୍ୱାରା ନିୟୋଜିତ ଅଧିକାରୀ କାରିଗରମାନଙ୍କୁ ହେବାକୁ ଥିବା କୌଣସି ପ୍ରକାରର ଶାରୀରିକ କ୍ଷତି ବିଷୟରେ ଉଚ୍ଚ ଅଧିକାରୀମାନଙ୍କୁ ସୂଚନା ଦେବା ତଥା କାରିଗରମାନଙ୍କର ଦେଖାଶୁଣା କରିବା ପାଇଁ ଦାୟୀ ରହିବେ। କାରିଗରମାନଙ୍କୁ ଭାରୀ ମେସିନ୍ ଏବଂ ତୀକ୍ଷ୍ଣ ଧାର ଥିବା ଉପକରଣ ଦ୍ୱାରା କାମ କରିବା ତଥା ଦେଖାଶୁଣା ଓ ସୁରକ୍ଷିତ ବିଷୟରେ ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯିବା ଉଚିତ। ଇନ୍ସ୍ୟୁରାନ୍ସ ବା ବୀମାକରଣ, ଏହା ବ୍ୟତୀତ ଶିଳ୍ପୀ ଓ ସେମାନଙ୍କର ପରିବାର, ସରକାରୀ ସଂସ୍ଥା, ସ୍ୱେଚ୍ଛାସେବୀ ସଂଗଠନ ବା ବେସରକାରୀ ସଂସ୍ଥାଗୁଡ଼ିକର ସହାୟତା ଦ୍ୱାରା ଜନଶ୍ରୀ ବୀମା ଯୋଜନା ଓ ରାଜୀବ ଗାନ୍ଧୀ ଶିଳ୍ପୀ ସ୍ୱାସ୍ଥ୍ୟ ବୀମା ଯୋଜନା ଦ୍ୱାରା ଆପାତକାଳୀନ ପରିସ୍ଥିତିରେ ଉନ୍ନତ ସ୍ୱାସ୍ଥ୍ୟ ସୁବିଧାର ଲାଭ ମଧ୍ୟ ଉଠାଇପାରିବେ। ତା ସହିତ ଶିଳ୍ପକାର ବିକାଶ ଆୟୁକ୍ତ ଦ୍ୱାରା ନିୟୋଜିତ ଡାକ୍ତରଖାନାରେ କ୍ୟାସ୍ଲେସ୍ ସୁବିଧାର ଲାଭ ମଧ୍ୟ ସେମାନେ ଉଠାଇପାରିବେ, ଯେଉଁଥିରେ ଶିଳ୍ପୀମାନଙ୍କୁ 7500ର ସହାୟତା ରାଶି ପ୍ରଦାନ କରାଯିବ, ଯାହାଦ୍ୱାରା ଶିଳ୍ପକାର ନିୟୋଜିତ ଡାକ୍ତରଖାନାର ଓପିଡି ସେବାର ଲାଭ ସହଜରେ ପାଇପାରିବେ। ଏହି ଯୋଜନା ମାଧ୍ୟମରେ ଶିଳ୍ପୀମାନଙ୍କୁ ବ୍ୟକ୍ତିଗତ ଦୁର୍ଘଟଣା ସମୟରେ ବା ମୃତ୍ୟୁ ହେଲେ ସେମାନଙ୍କର ପରିବାରକୁ 1,00,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଇପାରିବ। ବଡ଼ କାରଖାନା ଓ ଏକକଗୁଡ଼ିକରେ କାରିଗରମାନଙ୍କୁ ନୀତି ଅନୁସାରେ ସ୍ୱାସ୍ଥ୍ୟ ଓ କଲ୍ୟାଣକାରୀ ଯୋଜନାଗୁଡ଼ିକରୁ ଲାଭ ମିଳିଥାଏ। କେତେକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ଅନେକ ସମୟରେ ସରକାରଙ୍କ ଦ୍ୱାରା ମେଡିକାଲ କ୍ୟାମ୍ପ ଲଗାଯାଏ, ଯେଉଁଥିରେ ସେମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ଏବଂ ରୋଗଗୁଡ଼ିକର ଶୀଘ୍ର ଚିହ୍ନଟ ପାଇଁ ପରୀକ୍ଷା କରାଯାଏ। ବସ୍ତ୍ର ମନ୍ତ୍ରଣାଳୟ ଦ୍ୱାରା ଚଲାଯାଉଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀ ଯୋଜନାର ସୂଚନା ନିଶ୍ଚୟ ନିଅନ୍ତୁ ଆଉ ତାହାର ଲାଭ ଉଠାନ୍ତୁ। ନିଜର ହାତର କୌଶଳକୁ ଠିକ୍ ଭାବରେ ଦୁନିଆରେ ଦେଖାଇବା ପାଇଁ ଶରୀର ଓ ମନର ସ୍ୱାସ୍ଥ୍ୟ ବହୁତ ଜରୁରୀ। ଏଥିପାଇଁ ଧନ ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ବିଷୟରେ ସଠିକ୍ ଜ୍ଞାନ, ଆବଶ୍ୟକ ପଡ଼ିଲେ ଚିକିତ୍ସା ଓ ସଠିକ୍ ପରାମର୍ଶକୁ ସବୁ ସମୟରେ ପାଳନ କରିବା ଦ୍ୱାରା ଆମେ ନିଜର ଓ ନିଜ ପରିବାରର ମନୋକାମନାକୁ ପୂରଣ କରିପାରିବା। ଏହି ଆଶା, ବିଶ୍ୱାସ ଏବଂ ଶୁଭକାମନା ସହିତ ନମସ୍କାର। ସୁସ୍ଥ ଆଉ ସୁରକ୍ଷିତ ଶିଳ୍ପକାର ସମୃଦ୍ଧି ଦେଶର ଆଧାର।